ଫିକା ପଡ଼ିଲା ବଡ଼ଦିନ ପାଳନ। କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ହାତ ଗଣତି ଶ୍ରଦ୍ଧାଳୁମାନଙ୍କୁ ଅନୁମତି। ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ପ୍ରାର୍ଥନା କରିବାକୁ ବର୍ଷକୁ ଥରେ ଜମା ହୁଅନ୍ତି, ଆଜି ସେହି ଗୀର୍ଜାଗୃହର ଉପାସନା ଘର ଖାଲି ପଡ଼ିଛି। ଆଜି ବଡ଼ଦିନ ଅବସରରେ ନବରଙ୍ଗପୁର ଜିଲ୍ଲାରେ ଫିକା ପଡ଼ିଛି ଖ୍ରୀଷ୍ଟ ଜନ୍ମ ବା ବଡ଼ଦିନ ପର୍ବ। ଗୀର୍ଜାଗୃହକୁ ହାତ ଗଣତି ଶ୍ରଦ୍ଧାଳୁମାନଙ୍କୁ ଆସିବା ଉପରେ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଚର୍ଚ୍ଚ ପରିସରରେ କୌଣସି ଜନଗହଳି କରିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ଥଣ୍ଡା ଅଧିକ ରହିଛି। ଏହି ସମୟରେ କରୋନା ସଂକ୍ରମଣର ଅଧିକ ଭୟ ରହୁଥିବା ଯୋଗୁଁ କଟକଣା କୋହଳ କରାଯାଇ ନାହିଁ। ବଡ଼ଦିନରେ ଚର୍ଚ୍ଚକୁ ଆସି ନପାରିବା ଯୋଗୁଁ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ରହିଛି, କିନ୍ତୁ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନର କଟକଣାକୁ ସମ୍ମାନ ଜଣାଇ ଗୀର୍ଜାଗୃହରେ ଚର୍ଚ୍ଚ କମିଟି ତରଫରୁ କଟକଣା ଜାରି କରିଛନ୍ତି ଓ ବିନା ମାସ୍କ ଓ ସାନିଟାଇଜର ଭିତରକୁ ଯିବା ପାଇଁ ମନା କରାଯାଇଛି। ବଡ଼ଦିନରେ ପ୍ରାର୍ଥନା ସକାଶେ ନବରଙ୍ଗପୁର JLC ସଭାପତି ନିରୁପୁରା ସୁଖଦୁଲାରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏଣୁ ଚଳିତ ବର୍ଷ କେବଳ ନୀତିକାନ୍ତି କରାଯିବା ସହ ସାଧାରଣ ଜନତାଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା, କିନ୍ତୁ ଘରେ ରହି ପ୍ରଭୁ ଯୀଶୁଙ୍କୁ ଉପାସନା ଲାଗି ଅନଲାଇନ୍ ମାଧ୍ୟମରେ ପ୍ରାର୍ଥନା କରିବାକୁ ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁରରୁ ନ୍ୟାସନାଲ କୋଅର୍ଡିନେଟର ସନ୍ତୋଷ କୁମାର ଓ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ YMS ନ୍ୟୁଜ୍ 24। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଥିଲା ସେ ବିଷୟରେ ଆପଣ କିଛି କୁହନ୍ତୁ। ହଁ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ବଡ଼ଦିନ ଉପଲକ୍ଷେ ଆମମାନଙ୍କୁ ପ୍ରଶାସନିକ ତରଫରୁ ଯେଉଁ ଅନୁମତି ମିଳିଛି ସେଥିପାଇଁ ମୁଁ ପ୍ରଶାସନମାନଙ୍କୁ JLC ତରଫରୁ ମୁଁ ପ୍ରେସିଡ଼େଣ୍ଟ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ବିଶେଷ କରି କଲେକ୍ଟର ମହାଶୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମମାନଙ୍କୁ ବଡ଼ଦିନ ପାଳନ କରିବା ନିମନ୍ତେ ସେ ଯେଉଁ ଅନୁମତି ପତ୍ର ଦେଲେ ଏଥିପାଇଁ ଆମମାନଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଗୋଟେ ବିଷୟ, ତାଙ୍କର ଯେଉଁ ଆମର ଯେଉଁ ଗାଇଡ଼ଲାଇନ୍ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ନେଇ ଆମମାନେ ପ୍ରତ୍ୟେକ ବିଷୟ ଆମେ କରୁଛୁ। ମାସ୍କ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଜି ଆମେ ଚର୍ଚ୍ଚ ଉପାସନା ବଡ଼ଦିନରେ କରୁଛୁ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ ବାକ୍ୟ ସହିତ, ମୁଁ ସମଗ୍ର ଭାରତବାସୀ, ଓଡ଼ିଶାବାସୀ, ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ବାକ୍ୟ ଦେବି। ଲୁ କୌଣସି ଦୋଷ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ବାକ୍ୟ ସହ ସମସ୍ତ ଓଡ଼ିଶାବାସୀ, ନବରଙ୍ଗପୁରବାସୀ ସମୁଦାୟ ଭାରତବାସୀଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ଧନ୍ୟବାଦ ଦିଅନ୍ତୁ। ମୋ ନାଁ ରମେଶ ଚନ୍ଦ୍ର ସାମନ୍ତରାୟ। ଆଉ ସାର୍, ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପ୍ରେୟର କରିବାକୁ କହିଛନ୍ତି, ଆପଣ କେମିତି ମାନୁଛନ୍ତି ସେ ବିଷୟରେ କିଛି? ସର୍ବପ୍ରଥମେ ମୁଁ ବଡ଼ଦିନର ଶୁଭେଚ୍ଛା ଆମ ଜିଲ୍ଲାବାସୀକୁ ଜଣାଇବାକୁ ଚାହେଁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆଜି ପର୍ଯ୍ୟନ୍ତ ଆମେ ଆମର JLC ଚର୍ଚ୍ଚ ନବରଙ୍ଗପୁର ପୁରା ଭାବରେ ପ୍ରତିଶତ ଆମେ ପାଳନ କରି ଆସିଛୁ। ଆଜି ବଡ଼ଦିନର ଥିଲେ ମଧ୍ୟ ଆଜି ମଧ୍ୟ ତାର ସେ ଗାଇଡ଼ଲାଇନ୍ଟା ବଳତର ରହିଅଛି।